ତମେ ମୋତେ ବାହା ହବ? ଟିକେ ଚିହ୍ନା ତୁ ଟିକେ ଟିକେ ଚିହ୍ନା ଟିକେ ଟିକେ ଚିହ୍ନା ତୁ ଟିକେ ଟିକେ ଚିହ୍ନା ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକି ଦେଲୁ କହି ତତେ ପାରିଲିନି ନା। କଣ ହେଲା ମା? କିଛି ନାହିଁ ବାପା। ଡ୍ରାଇଭର ଚାଲ। ଭାଇ ତୁ କହିଲୁ ହଁ ମୁଁ କହିଦେଲି। କ'ଣ କହିଲେ ସେ? ଆରେ ହେ ଇଏ କ'ଣ ପୁରା ଝିଅଙ୍କ ଭଳିଆ ଲାଜିଗଲେ। କ'ଣ ହେଲା? ଠିଆ ହେଇ ରହିଲୁ ଯେ। ନାଇଁ ବାପା, ମତେ ଲାଗୁଛି ମୋର ଥରେ ରୂପମଙ୍କୁ ଦେଖା କରିବା ଉଚିତ। ଏତେ ସବୁ ଘଟଣା ଘଟିଲା ପରେ ବି, ଆଉ ସବୁ ଘଟଣା ତୁ ନିଜ ଆଖିରେ ଦେଖିସାରିଲା ପରେ ବି ଏକଥା କହୁଛୁ? ବାପା ମୋର ଜମା ବି ବିଶ୍ୱାସ ହଉନି ଯେ ରୂପମ ବି ଏମିତି କରିପାରନ୍ତି। ତା ଭାଇ ଆମକୁ ତା ସହିତ ଦେଖା କରେଇ ଦେଲାନି, ସେତିକି ବେଳେ ହିଁ ମୋର ସନ୍ଦେହ ସୃଷ୍ଟି ହେଇଥିଲା କି ଘଟଣା କିଛି ଅଲଗା ଅଛି। ଆଉ ସବୁ ଘଟଣା ଆଖିରେ ଦେଖିସାରିଲା ପରେ ବି ଅବିଶ୍ୱାସ କରିବି କେମିତି? ହେଲେ ବାପା ମତେ ତ ଆଣ୍ଟି କହିଥିଲେ କି ମିଛ କହିଥିଲେ। ଖାଲି ସେ ନୁହଁ, ରୁକ୍ମିଣୀ ଦେବୀ ବି ମତେ ମିଛ କହିଥିଲେ। ବଟ୍ ମୁଁ ରୂପମଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କ ବିନା କେବେ ଖୁସିରେ ରହିପାରିବିନି। ଆଜି ଯାଏ ମୁଁ ଯାହା ବି କରିଛି ସବୁ ତ ଖୁସି ପାଇଁ କରିଛି। ତୁ ଯେତେବେଳେ ଯାହା ମାଗିଛୁ ସବୁ ଆଣିଯାଇଛି, ହେଲେ ଆଜି ପ୍ଲିଜ୍ ବାପା ମୁଁ ଥରୁଟେ ରୂପମଙ୍କୁ ଦେଖା କରିବାକୁ ଚାହେଁ। ନା ଜମା ନୁହେଁ, ସେମାନେ କେବଳ ମୋତେ ଅପମାନିତ କରିନାହାନ୍ତି, ମୋ ଗେହ୍ଲା ଝିଅର ସରଳତା ସହ ଖେଳ ଖେଳିଛନ୍ତି। ୟାର ଉତ୍ତର ସେମାନଙ୍କୁ ଦେବାକୁ ପଡ଼ିବ। ତା ମାନେ ରୂପମ ମୋର ଆଉ କ'ଣ କେବେ ବି ହେବେନି ବାପା? ତୋ ଖୁସି ପାଇଁ ତୋ ବାପା କିଛି ବି କରିପାରେ। ଚାଲ ମା ଗାଡ଼ିରେ ବସ। ଚାଲ
प्रथम देखारे मन चोरी कला एमिति चेहरा टिए जनहता परी लागे टीके टीके जनहता परी लागे टीके टीके हेले जन्ह परी सिए तनु है जन्हठो अधिक सिए जन्हठो अधिक सिए से नुआ ठारू नुआ से हृदय को जाले मोर मीठा मीठा निया से रूपा नुहे सुना से टीके आन मना से लागे गला जन्म जेमिति मो चिन्हा से फूलता परी बासे टीके टीके फूलता परी बासे टीके टीके हेले फूल परी सिए तनु है फूल ठो अधिक सिए फूल ठो अधिक सिए ତମେ ମୋତେ ବାହା ହବ? ହଁ, ମୁଁ ତମକୁ ବାହା ହେବାକୁ ରାଜି ଅଛି। କ'ଣ କହିଲୁ ତାରିଣୀ? କିଛି ନାହିଁ ବାପା। ତୁ ଯେତେ ମନା କଲେ ବି ତୋ ମନ ଭିତରେ ନିଶ୍ଚୟ କିଛି କଥା ଅଛି। ଯେମିତି ବି ହଉ ମୋତେ ତୋ ମନ କଥା ଜାଣିବାକୁ ପଡ଼ିବ। ଆମ ବାପ ଝିଅ ଦୁଇଟାଙ୍କୁ ତମେ କ'ଣ ବୋଲି ଭାବିଛ? ଆମେ ଖେଳନା ନା କଣ୍ଢେଇ? ତାକୁ ଯେତେବେଳେ ଚାହିଁବ ଯୋଉଠିକି ଚାହିଁବ ଡାକିଦେବ। ଆମର ଇଜ୍ଜତ ବୋଲି କିଛି ଅଛି ନା ନାହିଁ? ଦେଖନ୍ତୁ, ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଯାଇଛି। ପ୍ରକୃତରେ କ'ଣ ହେଇଛି ମୁଁ ତ ଜାଣିନି। ରୂପମ ଘରକୁ ଆସୁ, ଆମେ ଏ ବିଷୟରେ କଥା ହେବା। ସିଏ ଆସିବା ଯାଏଁ କ'ଣ ମୁଁ ଏଇଠି ଠିଆ ହେଇଥିବି? ଦେଖନ୍ତୁ, ରୂପମକୁ ନ ଶୁଣିବା ଯାଏଁ ଆମେ ଆପଣଙ୍କୁ କିଛି ଉତ୍ତର ଦେଇପାରିବୁନି। କାଲି ରାତିରେ କ'ଣ ଘଟିଥିଲା ଆମେ କିଛି ଜାଣିନୁ। ଆପଣ ଠିଆ କାହିଁ ହେଇଛନ୍ତି? ଆସନ୍ତୁ, ବସନ୍ତୁ। ଥାଉ, ମୁଁ ଏଠିକି ବସିବାକୁ ଆସିନି। କ'ଣ ପାଇଁ ଆମକୁ ଅପମାନିତ କରାଗଲା ସେ କଥା ପଚାରିବାକୁ ଆସିଛି। ଦେଖନ୍ତୁ, ଆମେ ଆପଣଙ୍କୁ ବାରମ୍ବାର କହୁଛୁ ଆମେ ଏ ବିଷୟରେ କିଛି ଜାଣିନୁ। ରୂପମ ଆସିବା ଯାଏଁ ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ ନା। ସିଏ ଆସିଲେ କ'ଣ କହିବ? ସିଏ ତ ହସ୍ପିଟାଲରେ କୋଉ ଝିଅ ସାଙ୍ଗରେ ଗୋଟା ଥେଇ ଥେଇ ହଉଥିଲା। ଆପଣ କ'ଣ କହୁଛନ୍ତି? ମୋ ପୁଅ ଆଜି ଯାଏ କୋଉ ଝିଅକୁ ଆଖି ଟେକିକି ବି ଚାହିଁନି। ତା ନାଁରେ ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଯିଏ ଭୁଲ କରିଛି ତାକୁ ଖରାପ ଲାଗୁନି। ମୁଁ ଆସି ତୁମମାନଙ୍କ ଆଗରେ କହିଲି ବୋଲି ମୋତେ ଖରାପ ଲାଗିବ ନାହିଁ। ହଁ ଶୁଣ, ମୁଁ ଯାହା କହୁଛି ସବୁ ମୋ ନିଜ ଆଖିରେ ଦେଖିଛି। ବୁଝିଲୁ?
ମୋତେ ତ ଲାଗୁଥିଲା ପ୍ରଥମରୁ ଯେମିତି ରୂପମର କାହା ସହିତ ଚକର ଥିଲା ବୋଲି, ସେଥିପାଇଁ ତ ସେ ବାହା ହେବାକୁ। ଯଦି ଚକର ଥିଲା ଖୁଡ଼ି, ତାହେଲେ ବାହା ନ ହେବା ପାଇଁ ସେତେ ବାହାନା କାଇଁ କରୁଥିଲେ? ଯେମିତି ମୋଠୁ ବେଶୀ ସୁନ୍ଦରୀ ନେଇକି ଆସିବେ। ତନୁଜା, ଏଠି ଲୋକ ଅଛନ୍ତି, ଏମିତି କ'ଣ ହେଉଛ? ନା ନା, ଏମିତି କେବେ ବି ହେଇନଥିବ। ଆପଣ ଜାଣିନାହାନ୍ତି ବୋଲି ସତଟା ଲୁଚିଯିବନି ରୁକ୍ମିଣୀ ଦେବୀ। ଆପଣଙ୍କ ପରିବାରର ଗୋଟେ ସମ୍ମାନ ଅଛି, ଇଜ୍ଜତ ଅଛି। ଆପଣ ପିଲାମାନଙ୍କ ବିଷୟରେ ନ ଜାଣି ଆମକୁ ହସ୍ପିଟାଲକୁ ଡାକିବାଟା କିଛି ଠିକ୍ ହେଲାନି। ଯାହା ହେଇଛି ସେସବୁ ପାଇଁ ମୁଁ ଦାୟୀ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଜେଜେମା, ଏ ତମେ କ'ଣ କରୁଛ? ତାଙ୍କୁ କାଇଁ କ୍ଷମା ମାଗୁଛ? ଭୁଲ କରିଛନ୍ତି ଯେତେବେଳେ, ଭୁଲ ମାଗିବେନି କେମିତି? କି ଭୁଲ କରିଛନ୍ତି ସେ? ସେ କଥା ତୁମେ ଜେଜେମାଙ୍କୁ ପଚାର। ବନ୍ଦ କରନ୍ତୁ, ବହୁତ ହେଇଗଲା। ମୁଁ ଜାଣିନି ଘଟଣା କ'ଣ ଘଟିଛି, ସେ ଯାହା ବି ହେଇଯାଉ, ମୋ ଜେଜେମା କାହାକୁ ବି ଭୁଲ ମାଗିବେ ନାହିଁ। ରୁକ୍ମିଣୀ ଦେବୀ, ଏଇ ତାହେଲେ ଆପଣଙ୍କ ପରିବାର? ଏଠି ପିଲାମାନେ ବି ବଡ଼ମାନଙ୍କ ଉପରେ କଥାବାର୍ତ୍ତା କରନ୍ତି? ଶୁଣନ୍ତୁ ଆଜ୍ଞା, ପିଲାବେଳୁ ମୁଁ ଆପଣଙ୍କୁ ସମ୍ମାନ ଦେଇ ଆସିଛି, କାରଣ ଆପଣ ମୋ ଜେଜେମାଙ୍କ ସାଙ୍ଗର ପୁଅ। ହେଲେ ସେ ସମ୍ମାନ ମୁଁ ରଖିପାରିବିନି ଯଦି ଆପଣ ମୋ ଜେଜେମାଙ୍କର ଏମିତି ଅପମାନ କରନ୍ତି। ମୋ ଆଗରେ ମୋ ଜେଜେମାଙ୍କ ସହିତ ଏଡ଼େ ବଡ଼ ପାଟିରେ କଥା ହେବ, ସେ କଥା ମୁଁ ଦେଖିପାରିବିନି। ଠିକ୍ ଅଛି, ଆଜିର ଦିନଟା ମୋର ସବୁଦିନ ପାଇଁ ମନେ ରହିବ। ସମୟ ଆସିଲେ ୟାର ଜବାବ ମୁଁ ନିଶ୍ଚୟ ଦେବି। ଚାଲ ଲୋକା। ତାରିଣୀ, ଆରେ ତୁ କ'ଣ କରୁଛୁ? କ୍ଷୀର ସବୁ ପୁରା ଉତୁରି ଯାଉଛି। ଓହୋ, ଖାଲି ହାତରେ ଗରମ ଜାଗାଟାକୁ ଧରୁଛୁ କେମିତି? ଏମିତି ଫୋଟକା ହେଇଯିବ। କିଛି ହେଇନି ବାପା, ଭଲ ହେଇଯିବ। ଭଲ ହେଇଯିବ? ଓହୋ, ରୋଷେଇ କଲାବେଳେ ଏମିତି ଅନ୍ୟ ମନୁଷ୍ୟ କୁହନ୍ତି? ଏଇଠି ବସ, ମୁଁ ମେଡିସିନ ନେଇକି ଆସୁଛି, ନିଜର ଟିକେ ବି ଯତ୍ନ ନେଉନି। ଦେଖିଲୁ ମା, ହାତରେ ଦେଖିଲୁ? ଏଇ ଅଏଣ୍ଟମେଣ୍ଟଟା ନ ଲଗେଇଲେ ହାତ ଫୋଟକା ହେଇଯିବ, ବହୁତ କଷ୍ଟ ହବ ମା। ନିଜକୁ ଆମେ ଖାଲି ଆଘାତ ଦଉଛେ, କିନ୍ତୁ ଏଇଟା ଠିକ୍ ନୁହେଁ ମା। ଯେତେବେଳେ ନିଜ ଲୋକର କାହାର କିଛି ଅସୁବିଧା ହେଇଯାଏ, ତାହେଲେ ନିଜକୁ ବହୁତ କଷ୍ଟ ହୁଏ। ସେ କଥା ତୁ ମୋଠୁ ବେଶ ଭଲ ଭାବରେ ବୁଝିସାରିଛୁ, ଆଉ ମୁଁ ବି ବୁଝିସାରିଛି ମା। ନାଇଁ ବାପା, ମୋର ଭୁଲ, ମୁଁ ଟିକେ ଅନ୍ୟ ମନସ୍କ ହେଇଗଲି ନା, ସେଥିପାଇଁ ଏମିତି ହେଇଗଲା।
ତା ଛଡ଼ା କାର ଠିକ୍ ସେ ନିଦ ହେଲାନି, ଆମେ ଲେଟ୍ରେ ଫେରିଥିଲେ ନା, ସେଥିପାଇଁ ବୋଧେ ଏମିତି ହେଇଗଲା। ଆଇ ଏମ୍ ସରି ବାପା। ତୁ କାହିଁକି ମୋତେ ଭୁଲ ମାଗୁଛୁ ମା? ଭୁଲ ତ ମୁଁ ତୋତେ ମାଗିବା କଥା, କାହିଁକିନା ମୁଁ ଗୋଟେ ଭଲ ବାପ ହୋଇପାରିଲି ନାହିଁ। ଆଜି ଯାଏ ମୁଁ ମୋ ଝିଅର ଖୁସି କ'ଣ ଜାଣିପାରିଲି ନାହିଁ। ପାରିବୁ ଯଦି ମୋତେ କ୍ଷମା କରିଦେ ମା। ତମେ ଏମିତି କଥା କୁହନି ବାପା, ତମେ ମୋ ପାଇଁ ବହୁତ ଭଲ। ତମକୁ ଛାଡ଼ିଦେଲେ ସାରା ଦୁନିଆରେ ମୋର ଆଉ ନିଜର ବୋଲି କିଏ ଅଛି? ତମ ଆଶୀର୍ବାଦ ମୋତେ ଦରକାର ବାପା। ତମେ ଭୁଲ ମାଗିଲେ ମୋର ପାପ ହବ। ସତ କହୁଛୁ? ମୁଁ ତୋ ପାଇଁ ସବୁକିଛି। ହଁ ବାପା, ଥରେ ନୁହେଁ ଶହେ ଥର କହୁଛି। ତାହେଲେ ମା, ତୋ ମନ କଥା ମୋତେ ଆଜି ଯାଏ ଲୁଚେଇକି ରଖିଛୁ କାହିଁକି? ସେ କଥା ଜାଣିବାର ଅଧିକାର ମୋର କ'ଣ ନାହିଁ ମା? କାନ୍ଦୁଛୁ କାହିଁକି? କ'ଣ ହେଇଛି କହ। ତମେ ମୋତେ ବାହା ହବ? ଜେଜେମା, ତମେ ତମେ ଏମିତି କରିବ ବୋଲି ମୁଁ କେବେ ଆଶା କରିନଥିଲି। କ'ଣ ଦରକାର ଥିଲା ସେମାନଙ୍କୁ ହସ୍ପିଟାଲକୁ ଡାକିବା? ଆଉ କ'ଣ କରିଥାନ୍ତେ? ତମେ ତ କହିଥିଲ ଆଖି ଖୋଲିଲେ ଯୋଉ ଝିଅକୁ ଦେଖିବ ତାକୁ ବାହା ହବ ବୋଲି, ସେଥିପାଇଁ ତ ଚୁପ୍ ରହିବୁ। କାହିଁକି ଚୁପ୍ ରହିବି? ୟାଙ୍କ ଉପରେ ଦାୟିତ୍ୱ ଦେଇଥିଲେ, ଆଜି କ'ଣ ବର୍ଷେ ପରେ ବି ଘରକୁ ବୋହୁଟେ ଆଣିନଥାନ୍ତି। ଆଚ୍ଛା, ଏବେ ତାହେଲେ କ'ଣଟା ହେଲା? ବେକାରରେ ଆସି ସେମାନେ ଶୁଣେଇ ଦେଇଗଲେ ଆମକୁ। ଆରେ, ସେ ମାଆଙ୍କୁ ଏମିତି କହିଲା, ମୋର ତ ବ୍ଲଡ୍ ପ୍ରେସର ବଢ଼ିଯାଇଥିଲା। ସେମାନେ କ'ଣ ଭାବୁଛନ୍ତି ନିଜକୁ? ଭାଇ, ହିସାବରେ ରୁହନ୍ତୁ, ନହେଲେ ଘାଟାରେ ପଡ଼ିଯିବା। ସିଏ ଯାହା କହିଲେ ସେସବୁ କଥା ଛାଡ଼, କିନ୍ତୁ ତାଙ୍କର ଗୋଟେ କଥା ମୁଁ ଏବେ ବି ବୁଝିପାରୁନି। କୋଉ କଥା? ତୁ କୁଆଡ଼େ ହସ୍ପିଟାଲରେ ଗୋଟେ ଝିଅ ସାଙ୍ଗରେ ପ୍ରେମାଳାପ କରୁଥିଲୁ? ତୁ କୁଆଡ଼େ ହସ୍ପିଟାଲରେ ଗୋଟେ ଝିଅ ସାଙ୍ଗରେ ପ୍ରେମାଳାପ କରୁଥିଲୁ? କଥା କ'ଣ ସତ? ଆରେ ଚୁପ୍ ରହିଲ କାହିଁକି? କ'ଣ ହେଇଛି କୁହ। ଜେଜେମା, ମୁଁ ତ ପୁରା କହିବାକୁ ଭୁଲି ଯାଇଛି। ରାକେଶ, ଏ ତାକୁ ଧମକଉଛୁ କ'ଣ? ରାକେଶ, କ'ଣ ହେଇଛି କହ। ଜେଜେମା, ତମକୁ ତମ ନାତୁଣୀ ବୋଉ ମିଳି ଯାଇଛି। କ'ଣ କହିଲୁ ଭାଇ, କ'ଣ କହିଲୁ? ଆଉ ଥରେ କହିଲୁ ତୁ, ମୋ ଭାଉଜ ମୋତେ ମିଳିଗଲେ। ରାକେଶ, ମୁଁ ତତେ ଆଜି ମାରିଦେବି। ତମେ ଯାହା କହିଲେ ବି ଆଜି ମୋର ଚୁପ୍ ହବାର ନାହିଁ। ଆରେ, ତାକୁ କ'ଣ ମାରିବୁ? ତୁ ମୋତେ ଆଗ କହ ସେ ଝିଅ କିଏ। ଆଚ୍ଛା, ତା ଘର କୋଉଠି? ସେ ଦେଖିବାକୁ କେମିତି? ଦେଖିବାକୁ ବହୁତ ସୁନ୍ଦର। ବହୁତ ସୁନ୍ଦର? ତାମାନେ ମୋଠୁ ବି ବେଶୀ ସୁନ୍ଦର କି? ତମେ ତାଙ୍କ ଆଗରେ କିଛି ନୁହଁ, ସେ ବା ସୂର୍ଯ୍ୟ ହେଲେ ତମେ ବା ଜିରୋ ପାୱାର ବଲ୍।
ভাই সে তো মো কেমিতে মিললে গটে পুও থিলা আজন মু ব্রহ্মচারী প্রতিজ্ঞা করিথিলা তা জীবনে কেহি আসিবে নাহি নারী প্রতিজ্ঞা পালন পাই রহিথিলা সে গটে দিন আখি বন্ধ করি আউ আখি খুলিলা বেলকু দেখিলা সে গটে সুন্দরী পরি ওয়া ভাই সিনেমাটা পুরো জমি গলা পুরো সুপার হিট পুনি এ ব্রহ্মচারী হয়ে গলে প্রেমরে পাগল আউ সিধা যাই সে ঝিওকু কইলে সুন্দরী মো হাত ধরি বা হই মো ঘরকু চালো রাকেশ তো মুন্ড ফটাই দেবি এই মেডিসিন আগুরু জোগাড় করে থাও ডোন্ট ওরি বেটাডিন নিওস্প্রিন সব রেডি আরে তা উপরে কিছু কেন কি রাকেশ তাপরে কোন হলা কহ সেমিতি কিছু বি নথিলা মা তা সহিত দেখা গোটে মুহূর্তর থিলা সেমিতি গোটে প্রেম কাহিনী থিলা যোটা আরম্ভ হবা আগুরু হি শেষ হয়ে গলা ডোন্ট ওরি ব্রদর তম ভাই হচ্ছে চুলবুল পাণ্ডে সে ঝিও দুনিয়ার যেটি বি থাও না কাইকি তাকু খোঁজি বাহার করা দায়িত্ব মোর আউ তাপরে এ ঘরে হব রাম সীতাঙ্ক শুভ বিবাহ পে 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 পে